ଦଶ ବର୍ଷ ନ ପୁରୁଣୁ ଭୁଷୁଡ଼ିଲା ସ୍କୁଲ କୋଠାର ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ସ୍ଥିତ ରାଜପୁର ପଞ୍ଚାୟତର ଆମ୍ବଧର ସରକାରୀ ପ୍ରାଇମେରୀ ବିଦ୍ୟାଳୟ ଭୁଷୁଡ଼ି ଯାଇଛି। ଏହି କୋଠା ପ୍ରାୟ ଗୋଟିଏ ମାସ ପୂର୍ବରୁ ଭୁଷୁଡ଼ି ପଡ଼ିଥିଲେ ମଧ୍ୟ ଏ ଯାଏଁ ମରାମତି ହୋଇନଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ବର୍ତ୍ତମାନ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀରେ ପ୍ରାୟ 45 ଜଣ ଛାତ୍ରଛାତ୍ରୀ ପଢ଼ୁଥିବା ବେଳେ ମାତ୍ର 2 କୋଠରୀ ରହିଛି। ତେଣୁ ଶିକ୍ଷକମାନେ ବାଧ୍ୟ ହୋଇ ପିଲାଙ୍କୁ ସ୍କୁଲ ବାରଣ୍ଡାରେ ପାଠ ପଢ଼ାଉଥିବା ଦେଖିବାକୁ ମିଳିଛି। ଗତ ମାସ 28 ତାରିଖରେ ବର୍ଷାଜନିତ କାରଣରୁ ଏହି କୋଠାଟି ଭୁଷୁଡ଼ି ପଡ଼ିଥିବାରୁ ବିଦ୍ୟାଳୟ କର୍ତ୍ତୃପକ୍ଷ ତଥା ଗ୍ରାମବାସୀ MCL ତଥା ରାଜପୁର ସରପଞ୍ଚକୁ ଜଣାଇଥିଲେ ମଧ୍ୟ କିଛି ପ୍ରତିକାର ହୋଇନଥିବା ଦର୍ଶାଇଛନ୍ତି। ଝାରସୁଗୁଡ଼ାରୁ ଅନିନ୍ଦ୍ୟରାଜ ଖାଡ଼ଙ୍ଗାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ। ବହୁତ ପୁରୁଣା କୋଠା ଥିଲା, 15-20 ବର୍ଷର କୋଠା ଥିଲା। ଏଇଟା 28-29 ଦିନ ବହୁତ ବର୍ଷା ହେଲା। ବର୍ଷାରେ ସନ୍ଧ୍ୟା 5:30 ସମୟରେ ଏଇଟା ଭୁଷୁଡ଼ି ପଡ଼ିଲା। ଏଇ ଭୁଷୁଡ଼ିବା ପରେ ଆପଣ କାହାକୁ କମ୍ପ୍ଲେନ୍ କରିଥିଲେ ସାର୍? ଭୁଷୁଡ଼ିଲା ପରେ ଆମେ SMC କମିଟିର ସଭ୍ୟ ତଥା PTA କମିଟିର ସମସ୍ତଙ୍କୁ ନେଇ ଏକ ସଭା କରିଥିଲୁ ଏବଂ ଏଥିରେ MCL କର୍ତ୍ତୃପକ୍ଷଙ୍କୁ ଲେଖିବା ପାଇଁ ପ୍ରସ୍ତାବ ଦିଆଗଲା ଏବଂ ସରପଞ୍ଚକୁ ମଧ୍ୟ ଜଣାଇ ଦିଆଗଲା। MCL କର୍ତ୍ତୃପକ୍ଷଙ୍କୁ କାହିଁକି କୁହାଯାଇଛି? ଯେହେତୁ ଏଇଟା MCL ଦ୍ୱାରା ନିର୍ମିତ, ତେଣୁ MCL କର୍ତ୍ତୃପକ୍ଷଙ୍କୁ ଏଇଟା ଆମେ ଆଗକୁ ଏ ନେଇକରି ଆପଣଙ୍କୁ କ'ଣ କରିବାକୁ ପ୍ଲାନିଂ କରୁଛନ୍ତି? ପୁଣି ଟାଇମ୍ ନିର୍ମାଣ ହେଲେ ଭଲ MCL ଆଡ଼ୁ।